ଡାଇବେଟିସ୍ ବା ମଧୁମେହକୁ ସମ୍ପୂର୍ଣ୍ଣ ମୂଳରୁ ଶେଷ କରିବା କଷ୍ଟକର, କିନ୍ତୁ ସଠିକ୍ ଜୀବନଶୈଳୀ ଏବଂ ଖାଦ୍ୟପେୟ ଦ୍ୱାରା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, କଣ୍ଟ୍ରୋଲ ମଧ୍ୟରେ ରଖାଯାଇପାରିବ। ଏଠାରେ ଡାଇବେଟିସ୍ ନିୟନ୍ତ୍ରଣ ପାଇଁ କିଛି ସହଜ ଘରୋଇ ଉପଚାର ଏବଂ ଡାଏଟ୍ ପ୍ଲାନ୍ ଦିଆଗଲା। 1. ଡାଇବେଟିସ୍ ପାଇଁ ଘରୋଇ ଉପଚାର। ମେଥି ଦାଣା। ରାତିରେ 1 ଚାମଚ ମେଥି ଦାଣାକୁ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଖାଲି ପେଟରେ ସେହି ପାଣିକୁ ପିଅନ୍ତୁ ଏବଂ ମେଥି ଦାଣାକୁ ଚୋବାଇ ଖାଆନ୍ତୁ। କଲରା ରସ। ସକାଳେ ଅଧ କପ୍ କଲରା ରସ ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର କମ୍ ରହିଥାଏ। ଡାଲଚିନି। ନିଜ ଖାଦ୍ୟରେ କିମ୍ବା ଚାରେ ସାମାନ୍ୟ ଡାଲଚିନି ଗୁଣ୍ଡ ମିଶାଇ ବ୍ୟବହାର କରନ୍ତୁ। ଜାମୁକୋଳି ମଞ୍ଜି। ଜାମୁକୋଳି ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ରଖନ୍ତୁ। ପ୍ରତିଦିନ ସକାଳେ ଏହାକୁ ଉଷୁମ ପାଣି ସହ ସେବନ କରନ୍ତୁ। 2. Diet plan. Diet plan: ଖାଦ୍ୟରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଜିଆଇ ଥିବା ଜିନିଷ ସାମିଲ କରନ୍ତୁ, ଯାହା ରକ୍ତରେ ଚିନିର ପରିମାଣର ଶୀଘ୍ର ବଢ଼ାଇବ ନାହିଁ। ସମୟ: କ'ଣ ଖାଇବେ? ସକାଳ, ଖାଲି ପେଟ, ଉଷୁମ ପାଣି ସହ ମେଥି ପାଣି କିମ୍ବା କଲରା ରସ। ଜଳଖିଆ: ଓଟସ୍, ମୁଗ ଡାଲି ଚକୁଳି, ଅଟା ଉପମା, ପନିପରିବା ପଡ଼ିଥିବା କିମ୍ବା ସିଝା ଅଣ୍ଡା। ମଧ୍ୟାହ୍ନ ଭୋଜନ: ବ୍ରାଉନ୍ ରାଇସ୍ କିମ୍ବା ଅଟା ରୁଟି, ବହଳିଆ ଡାଲି, ସବୁଜ ପନିପରିବା ତରକାରୀ ଏବଂ ସାଲାଡ। ସନ୍ଧ୍ୟା ଜଳଖିଆ: ଗଜା ମୁଗ, ମଖାନା କିମ୍ବା ଗୋଟିଏ କପ୍ ବିନା ଚିନିର ଗ୍ରୀନ୍ ଟି। ରାତ୍ରି ଭୋଜନ: ହାଲୁକା ଖାଦ୍ୟ, ଯେମିତିକି ହଟି ରୁଟି ଓ ପନିପରିବା ସନ୍ତୁଳା। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ। 3. କ'ଣ ଖାଇବେ ନାହିଁ? ଆଭଏଡ୍ ଚିନି, ମିଠା, ଗୁଡ଼ ଏବଂ କୋଲ୍ଡ ଡ୍ରିଙ୍କସ୍। ମଇଦାରେ ତିଆରି ଜିନିଷ, ବିସ୍କୁଟ, ହ୍ୱାଇଟ୍ ବ୍ରେଡ୍। ବେଶୀ ମିଠା ଫଳ, ଯେମିତିକି ଆମ୍ବ, ଅଙ୍ଗୁର ଏବଂ ସପେଟା। ଆଳୁ ଏବଂ ମାଟି ତଳ ପରିବା କମ୍ ଖାଆନ୍ତୁ। 4. କିଛି ଜରୁରୀ ପରାମର୍ଶ। ବ୍ୟାୟାମ: ପ୍ରତିଦିନ ଅତିକମ୍ରେ 30 ବିନା 40 ମିନିଟ୍ ଚାଲନ୍ତୁ। ପାଣି: ଦିନକୁ 3 ବିନା 4 ଲିଟର ପାଣି ପିଅନ୍ତୁ। ନିଦ: ଦୈନିକ 7 ବିନା 8 ଘଣ୍ଟା ଶୁଅନ୍ତୁ। ଅଧିକ ଚିନ୍ତା, ଷ୍ଟ୍ରେସ୍ କରନ୍ତୁ ନାହିଁ। ସୂଚନା: କୌଣସି ବି ଘରୋଇ ଉପଚାର ବା ଡାଏଟ୍ ପ୍ଲାନ୍ ଆରମ୍ଭ କରିବା ପୂର୍ବରୁ ନିଜ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ସମସ୍ତଙ୍କ ଶରୀରର ପ୍ରକୃତି ଅଲଗା ହୋଇଥାଏ।